ଆତ୍ମିକ ଜୀବନ କଣ? ଆତ୍ମିକ ଜୀବନର ଅର୍ଥ ପବିତ୍ର ଆତ୍ମାରେ ନିୟନ୍ତ୍ରିତ ଜୀବନ। ଯେ କେହି ନିଜକୁ ଈଶ୍ୱରଙ୍କୁ ସମର୍ପଣ କରେ, ତାଙ୍କୁ ପବିତ୍ର ଆତ୍ମା ନିୟନ୍ତ୍ରଣ କରନ୍ତି। ଏଫିସୀୟ 5:18ରୁ 20ରେ ଲେଖାଯାଏ, ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ, ସେଥିରୁ ତ ଅତ୍ୟାଚାର ଜନ୍ମେ, ମାତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ। ଜଣେ ଯଦି ଦ୍ରାକ୍ଷାରସରେ ମତ୍ତ କିମ୍ବା ମଦରେ ମତ୍ତ ହୁଏ, ସେ ତାର ନିଶାରେ ନିୟନ୍ତ୍ରିତ ହୁଏ ଓ ମଦ ଯାହା କୁହେ, ତାହା ସେ କରେ। ପବିତ୍ର ବାଇବଲ କୁହେ, ସେଥିରୁ ଅତ୍ୟାଚାର ଜନ୍ମେ। କିନ୍ତୁ ଯେ କେହି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଏ କିମ୍ବା ନିୟନ୍ତ୍ରିତ ହୁଏ, ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଓ ପବିତ୍ର ବାଇବଲ ଅନୁସାରେ କାର୍ଯ୍ୟ କରେ। ତାର କାର୍ଯ୍ୟ ଆଧ୍ୟାତ୍ମିକ ହୋଇଥାଏ। ଆତ୍ମିକ ଜୀବନ ହେଉଛି ପବିତ୍ର ଆତ୍ମାରେ ନିୟନ୍ତ୍ରିତ ଜୀବନ।